ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଇ କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ। ପାଠପଢ଼ାଠାରୁ ଆରମ୍ଭ କରି ଚାକିରି ଯାଏଁ ଏବଂ ମନୋରଞ୍ଜନଠାରୁ ଆରମ୍ଭ କରି ଜୀବନଶୈଳୀ ବା ଲାଇଫଷ୍ଟାଇଲ୍ ଯାଏଁ ସମ୍ପୂର୍ଣ୍ଣ ତଥ୍ୟ ଆମ ଚ୍ୟାନେଲ ଇ କର୍ଣ୍ଣର ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଏବେ ନଜର ପକାଇବା ଏକ କୋର୍ସ ବିଜନେସ୍ ମ୍ୟାନେଜମେଣ୍ଟ ସମ୍ପର୍କରେ। ତେବେ ବଜାର ଚାହିଦା ଅନୁସାରେ ବ୍ୟବସାୟରେ ବିକାଶ ତଥା ଅଗ୍ରଗତି ଆଣିବା ଦିଗରେ ବିଜନେସ୍ ମ୍ୟାନେଜମେଣ୍ଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜନେସ୍ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଅଧ୍ୟୟନ କରିଥିବା ପ୍ରାର୍ଥୀ ନିଜର ଉନ୍ନତ ଚିନ୍ତାଧାରା ଏବଂ ବ୍ୟବସାୟିକ କୌଶଳ ପ୍ରୟୋଗ କରି ଗୋଟିଏ କମ୍ପାନୀକୁ ସୁଦୃଢ଼ କରିଥାନ୍ତି। ଏବେ ଭାରତରେ ବିଜନେସ୍ ମ୍ୟାନେଜମେଣ୍ଟର ଚାହିଦା ବଢ଼ିବାରେ ଲାଗିଛି। ଏକ ସଫଳ ଓ ସୁରକ୍ଷିତ ଭବିଷ୍ୟତ ପାଇଁ ଯୁବପିଢ଼ି ଏଥିରେ କ୍ୟାରିୟର ଗଠନ କରିପାରିବେ। ତେବେ ଆସନ୍ତୁ ନଜର ପକାଇବା ଏହି ପାଠ୍ୟକ୍ରମ ଉପରେ। ଯେକୌଣସି ବିଷୟରେ ସ୍ନାତକ ହାସଲ ପରେ ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ ବା ଏମ୍ବିଏ ବିଷୟରେ ଅଧ୍ୟୟନ କରିବାକୁ ପଡ଼େ। ଯୁକ୍ତ ଦୁଇ ପରେ ମଧ୍ୟ ବ୍ୟାଚଲର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ ବା ବିବିଏ କରିପାରିବେ। ଏଥିପାଇଁ ଯୁକ୍ତ ଦୁଇରେ ସର୍ବନିମ୍ନ 50% ନମ୍ବର ରଖିଥିବା ଆବଶ୍ୟକ। ଏହି ପାଠ୍ୟକ୍ରମରେ HR, marketing, finance, global business ଆଦି ସ୍ୱତନ୍ତ୍ର ବିଷୟ ରଖି ଅଧ୍ୟୟନ କରିବାକୁ ହୁଏ। ତେବେ ଆସନ୍ତୁ ଏବେ ନଜର ପକାଇବା ଏହି କ୍ଷେତ୍ରରେ ମିଳୁଥିବା ନିଯୁକ୍ତି ଉପରେ। ଅଧ୍ୟୟନ ପରେ ଛାତ୍ରଛାତ୍ରୀ ବିଭିନ୍ନ ଘରୋଇ କିମ୍ବା ବିଦେଶୀ ବହୁରାଷ୍ଟ୍ରୀୟ ସଂସ୍ଥାଗୁଡ଼ିକରେ ନିଯୁକ୍ତି ପାଇପାରିବେ। Information technology, steel and power, FMCG, retail ଭଳି ସଂସ୍ଥାରେ ନିଯୁକ୍ତି ସୁଯୋଗ ଉପଲବ୍ଧ ଅଟେ। ଜିନ୍ଦଲ ଗ୍ରୁପ, ଟାଟା ଗ୍ରୁପ, ରିଲାଏନ୍ସ ଗ୍ରୁପ, ଆଦିତ୍ୟ ବିର୍ଲା ଗ୍ରୁପ ଆଦି କମ୍ପାନୀରେ ଉଚ୍ଚ ବେତନରେ ନିଯୁକ୍ତି ସୁଯୋଗ ମଧ୍ୟ ରହିଛି। ନିଜର ଉନ୍ନତ ଚିନ୍ତାଶକ୍ତି, ଆବଶ୍ୟକ ସମୟରେ ଉଚିତ ପଦକ୍ଷେପ, ସାଙ୍ଗଠନିକ ଦକ୍ଷତା, ଉତ୍ତମ ଉପସ୍ଥାପନା ଶୈଳୀ ସେମାନଙ୍କୁ ଏଥିରେ ନିଯୁକ୍ତି ଦେବାରେ ସହାୟକ ହୋଇଥାଏ।